ଭାଇ କେମିତି ଅଛନ୍ତି? ଗୁଡ୍ ମର୍ଣ୍ଣିଂ। ଆଉ କ'ଣ ଖବର ସମସ୍ତଙ୍କର? ଆଉ ମୁଁ କହିଥିଲି ଆପଣମାନଙ୍କ ସହିତ ଯେ ଆଉ ଗୋଟେ ନୂଆ ରେସିପି ସହିତ ଆସିବି ନିଶ୍ଚୟ। ଆଉ ଆଜି ମୁଁ ଆପଣଙ୍କ ସହିତ ଫୁଲକୋବିରେ ଗୋଟେ ନୂଆ ସାଧା ଆଇଟମ୍ରେ କେଉଁଭଳି ଭାବରେ ତିଆରି କରାହେଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ମୋ ଆବାଜ ଶୁଣାଯାଉଛି ନା? ଆବାଜ ଆସୁଛି? ଗୋଟେ ଫୁଲକୋବିରେ ଆଜି ଗୁରୁବାର, ଆଉ ସୋମବାର ବି କରିପାରିବେ ଆପଣ, ମସଲାରେ ବି କରିପାରିବେ, କିନ୍ତୁ ଯେହେତୁ ପିଓର ଭେଜ୍ରେ ଯଦି ଆମେ କରାଯିବ ତ ମୁଁ କେଉଁଭଳି ଭାବରେ ବନ୍ଧାକୋବି ଫୁଲକୋବି କେଉଁଭଳି ଭାବରେ ତିଆରି ପ୍ରସ୍ତୁତ କରୁଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଏଇ ଫୁଲକୋବି ରେସିପିଟା ମୋ ମାଇଙ୍କ ପାଖରୁ ଶିଖିଥିଲି। ଆର ବର୍ଷ ମୁଁ ଯାଇଥିଲି ଯେତେବେଳେ ମୋ ମାଇଁ ବନେଇଥିଲେ। ହଁ, ହବିଷରେ ମାନେ ସୋମବାର ଦିନ ହଳଦୀ ବି ସେ ପକାଇନଥିଲେ, କାହିଁକିନା ମୁଁ ହବିଷ ମାନେ କୁହନ୍ତି ନା ହବିଷ କଲେ ମାନେ ହଳଦୀ ବି ଖାଆନ୍ତିନି। ସୋମବାର ଦିନ ଆମ ଭୋଗ ଯେଉଁଟା ଆମେ ଡାଲମା କରୁଛୁ ସେଇଟାରେ ହଳଦୀ ପକାଯାଏନି, ତ ୱିଦାଉଟ୍ ହଳଦୀରେ ବି କରୁଥିଲେ, କିନ୍ତୁ ମୁଁ ହଳଦୀରେ କରିବି। ସେଇଟା ତାଙ୍କ ପାଖରୁ ମୁଁ ପ୍ରସ୍ତୁତ କରିବା ପ୍ରଣାଳୀଟା ଶିଖିଥିଲି ଯେ କେଉଁଭଳି ଭାବରେ ଫୁଲକୋବିଟା ଏଇଭଳି ଭାବରେ କଲେ ବହୁତ ଟେଷ୍ଟି ହେଇଥିଲା। ଆଉ ସେଇଦିନଠୁ ମୋତେ ବହୁତ ମନଲୋଭା ଲାଗିଥିଲା। ଆଉ ଯେଉଁ ସାଧାରେ ଯେତେବେଳେ ଆମେ କରୁ ମୁଁ ସେଇଭଳି ଭାବରେ ପ୍ରସ୍ତୁତ କରେ। ସେଠାରେ ବାକି ଆମର ଚାରମଗଜ ଆଉ କାଜୁ ପେଷ୍ଟ ପଡ଼େ, ଟମାଟୋକୁ ବାଟି ଦିଆଯାଏ, ଟମାଟୋକୁ ବାଟିକି ପେଷ୍ଟ କରିକି ଆପଣ ତାକୁ ପକାଇବେ, ଗୋଟା ଟମାଟୋର ନୁହଁ, ତାହେଲେ ତା'ର ଗ୍ରେଭିଟା ବାହାରିବ, କାହିଁକିନା ଆମେ ଅଦା ରସୁଣ ପିଆଜ ପେଷ୍ଟ ଦେଉନାହୁଁ ଏଠି। ଏବେ ମୁଁ ଫୁଲକୋବି ସବୁ କାଟି ସାରିଲିଣି, ଆଉ ଗ୍ୟାସ୍ରେ କରିବି କାହିଁକିନା ଆଞ୍ଚ ରହିଲାନି। ଆଞ୍ଚ ଯଦି ୱାନ୍ସ ସରିଗଲା ନା ଆଉ ତାକୁ ତ ସେ ସରିଯିବ, ଏବେ ତ ଆଉ ଆଞ୍ଚରେ କରିହେବନି। ଆପଣମାନେ ସାଧାରେ ସେଇ ଭାବରେ ମୁଁ ଯେତିକି ଭାବୁଛି ଯେ ଆମେ ସମସ୍ତେ ଘରେ ସେଇ ଅଦା ରସୁଣ ଯଦି ନ ଦେଉ ତାହେଲେ ଅଦାକୁ ଆଉ ଟମାଟୋକୁ ବାଟିକି ଆମେ ପ୍ରସ୍ତୁତ କରୁ ସାଧାରେ ଯେଉଁଟା ଆମେ କରୁ, ଆଉ ସିଝା ଆଳୁ ପକାଇଲେ ଟିକେ ଗ୍ରେଭି ବାହାରି ପଡ଼େ, କିନ୍ତୁ ଏଇଥିରେ ଆମେ ଆଡ଼୍ କରୁଛୁ ଯେହେତୁ ମୁଁ ମାନେ ଯେଉଁଟା ମୋ ମାଇଁ ମୁଁ କହୁଥିଲି ଆପଣଙ୍କ ପୂର୍ବରେ ଯେ ମୋ ମାଇଁ ଯେଉଁଟା ବନେଇଥିଲେ ସେଇଟା ନଡ଼ିଆ ରସ ପକାଇକି ବି କରିପାରିବେ। ନଡ଼ିଆ ରସ ପକାଇଲେ ସୁପର ମାନେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। କାଟିଲାଣି ଟିକେ ନୂଆ ହଳଦୀ ଅଳ୍ପ ଅଳ୍ପ ଛିଞ୍ଚି ଦେବା ଟିକେ। ଏବେ ମୁଁ ଅଦା ଆଉ ଟମାଟୋ ତାକୁ ପେଷ୍ଟ କରିବି। ସେଥିରେ ଟିକେ ଅଦା ନେବେ, ଆଉ ଦୁଇଟା ଟମାଟୋ ନେଇଛି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର। ଆଉ ସେଥିରେ ଟିକେ କଞ୍ଚାଲଙ୍କା ପକାଇଲେ ରାଗ ହେଇଯିବ, ଛୁଆମାନେ ଖାଇବେ। ଆଉ ମୁଁ ପରେ ଟିକେ ଖାଲି ଲଙ୍କା ଫୁଟାଇବି, କିନ୍ତୁ ଆପଣମାନେ କଞ୍ଚାଲଙ୍କା ରଖି ଏଥିରେ ଆଡ୍ କରିପାରିବେ, ଭଲ ବାସ୍ନା ହୁଏ ଆଉ ଟେଷ୍ଟ ବି ଭଲ ଆସିବ, ଯିଏ ସ୍ପାଇସି ଖାଇବାକୁ ଭଲ ପାଉଥିବେ। ଆଉ ଏଥିରେ ମୁଁ ଖାଲି ଜଷ୍ଟ ଟିକିଏ ଜିରା ପକାଇବି, ଟିକିଏ ହାଫ୍ ଟିସ୍ପୁନ୍ ମୁଁ ଜିରା ଏଥିରେ ଆଡ଼୍ କଲି, ଆଉ ମୁଁ ଏଇଟା ଟିକିଏ ମିକ୍ସିରେ ପେଷ୍ଟ କରିଦିଏ, ଦେନ୍ ମୁଁ କେବେ ଭାବରେ ପ୍ରସ୍ତୁତ କଲି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ମୋର ଏଇ ଚ୍ୟାନେଲ୍କୁ ଯଦି ନୂଆ ଦେଖୁଛନ୍ତି, ଯେଉଁ ୟୁଜର୍ ନୂଆ ଦେଖୁଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍ ଦବାଇବେ, ଯେଉଁଟାକି ଆପଣଙ୍କୁ ମୋର ଯେଉଁ ଭିଡ଼ିଓ ନ୍ୟୁ ଅପଡ଼େଟ୍ ରହିବ ସେଇଟା ଆପଣଙ୍କ ନୋଟିଫିକେସନ୍ ଆସିବ। ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ମୋ ସହିତ ଯେଉଁଭଳି ଭାବରେ କଦଳୀକୁ କଞ୍ଚା କଦଳୀକୁ ଆମେ ଲୁଣ ହଳଦୀ ପାଣିରେ ପକାଉ, ସେହିପରି ଭାବରେ ଆପଣ କୋବିକୁ ବି ଯେତେବେଳେ କାଟୁଛନ୍ତି ଲୁଣ ହଳଦୀ ପାଣିରେ ପକାଇବା ନିହାତି ଜରୁରୀ, କାହିଁକିନା ତା ଭିତରେ ବହୁତ ଛୋଟ ଛୋଟ ପୋକ ଥାଆନ୍ତି, ତାକୁ ଭଲ ଭାବରେ ଦେଖି ଏଇଟାକୁ ଭଲ ଭାବରେ ୱାସ୍ କରି ଆପଣ ରୋଷେଇ କରିବେ। ଆଉ ଫୁଲକୋବି ଯଦି ମନେକର ଅଧିକା ଏମିତି ହୁଏ ନା, ଆମର ଜଏଣ୍ଟ ଫ୍ୟାମିଲି ଆଉ ଆମର ବହୁତ ମାନେ ମାଆ ବହୁତ ମାନେ ଅଧିକା ନେଇ ଆସନ୍ତି, ସେ ଯେଉଁ ଚିଲି କୋବି ହୁଏ ଆଉ ଏମିତି କୋବି ତରକାରୀ ଯିଏ ସାଧା ଖାଇବ ତୁମେ ସାଧା ଆଇଟମ୍ ହେଲା, କିଛି ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି ପିଆଜ ରସୁଣ ଆଇଟମ୍, ଏମିତି ଏମିତି ବିଭିନ୍ନ ପ୍ରକାର ସମସ୍ତଙ୍କ ପାଇଁ ଅଲଗା ଅଲଗା ହେବାକୁ ପଡ଼େ, କରିବାକୁ ପଡ଼େ। ତ ଯଦି ଅଧିକା ରହିଗଲା ଆଉ ଆପଣଙ୍କର ମାନେ ଅଲଗା ମାନେ ସବୁଦିନ ତ କୋବି ଖାଇବାକୁ ଭଲ ଲାଗିବନି, ନେକ୍ସଟ ଯଦି ଆପଣଙ୍କୁ ଶୁଖିଯାଉଛି ତାହେଲେ ଗୋଟେ କାମ କରିବେ, ସେଇଟାକୁ ତା ପାଖୁଡ଼ାରୁ ଛିଡ଼େଇକି ତାକୁ ଭଲ ଭାବରେ ମାନେ ଧୋଇବେନି, ପାଖୁଡ଼ାରୁ ଛିଡ଼େଇକି ତାକୁ ଓଦା କରିବେନି, ଓଦା କଲେ ତାକୁ ଶୁଖେଇବାକୁ ପଡ଼େ, ମାନେ ଟିକେ ଶୁଖା ପାଣି ରହିଲେ ପଚିଯିବ। ତାକୁ ମାନେ ଭଲ ଭାବରେ ବାଛି ଦେଇ ତାକୁ ପୋକ ଫୋକ ବାହାର କରିଦେଇ ତାକୁ ଗୋଟେ ଜରିରେ ତାକୁ ଭଲ ଭାବରେ ତାକୁ ଗଣ୍ଠି ପକାଇକି ଫ୍ରିଜ୍ରେ ରଖିବେ, ତ ସେଇଟା ଭଲ ରହିବ, ସେଇଟା ଖରାପ ହୁଏ ନାହିଁ, ଏମିତି ବାହାରେ ରହିବା ବି ଖରାପ ହେଇଯାଏ।
ତ ଆମେ କ'ଣ କରୁ, ଅଧିକ ଯେତେବେଳେ ଆମ ପାଖରେ ପରିବା ମାନେ ହେଇଯାଏ, ଛୁଇଁ ହଉ, ଯେଉଁ ଡ୍ରମ୍ ଷ୍ଟିକ୍ କହୁଛନ୍ତି, ଛୁଇଁକୁ ବି ଆମେ କାଟିକି ତାକୁ ଓଦା କପଡ଼ାରେ ବି ରଖିପାରିବୁ, ନହେଲେ ଏମିତି ତାକୁ ଭଲ ଭାବରେ ତାକୁ ପୁରା ଏୟାର ଟାଇଟ୍ କରିକି ରଖିଦେଲେ ବି ସେ ବହୁତ ଦିନ ପର୍ଯ୍ୟନ୍ତ ରହେ, ବାକି ବେଶୀ ଦିନ ରଖିବେନି, ସେ ନଷ୍ଟ ହେଇଯିବ। କିନ୍ତୁ କୋବି କଥା କହୁଛି, କୋବି ଆମର ପ୍ରବଳ ଆସେ, ଯେଉଁଟାକି ଆମେ କ'ଣ କରିବୁ, ଆଉ ବହୁତ ଜଲ୍ଦି ଜଲ୍ଦି ଆଞ୍ଚ ଜଳିଗଲା ପରେ ଆମେ ରୋଷେଇ କରିବା ପାଇଁ ମାନେ ବହୁତ ହଇରାଣ ହେଇଯାଉ, ତ ସେଇଟା ଆମର ରେଡ଼ି ହେଇକି ଥାଏ। ତ ଆମେ କ'ଣ କରୁ ନା, ଜରିରେ ସେଇଟା ବାନ୍ଧି ଦେଉଥାଉ, ତ ବାନ୍ଧିକି ରଖିଦେଉ ତାକୁ, ଯେତେବେଳେ ଆମେ ରୋଷେଇ କରୁ ତ ତାକୁ ଫାଷ୍ଟ ଆମେ ବାସ୍ ଆମେ ଲୁଣ ହଳଦୀ ପାଣିରେ ପକାଇ ତାକୁ ଆମେ ଭଲ ଭାବରେ ଧୋଇ ତାପରେ ତାକୁ ଆମେ ରୋଷେଇ କରୁ। ଆପଣମାନେ ବି ସେମିତି କରେ ଯଦି ଅଧିକା ହୋଇଯାଉଛି, ବା କାହାର ବାଇଗଣ ଭଜା ହେଇସାରିଛି, ଆଉ ଏଇଟା ମୁଁ ଗୋଟେ ତାଟିଆରେ କ'ଣ ପାଇଁ କାଢ଼ିବି, ଲମ୍ବା ଭିଡ଼ିଓ ବହୁତ ବଡ଼ ହେଇଯିବ, ଆଉ ମୋର ତ ଅଏଲ୍ ବି ତାତିଲାଣି। ମୁଁ ଟିକିଏ ଜିରା ପକାଇବି, ବହୁତ କମ୍ କ୍ୱାଣ୍ଟିଟିରେ ମୁଁ ଲୁଣ ହଳଦୀ ନେଇଛି, ହଳଦୀ ଆମର ଦେଶୀ ହଳଦୀ ତେଣୁକରି ମୁଁ କମ୍ ନେଇଛି, ଲୁଣ ବି କମ୍ ନେଇଛି, କାହିଁକିନା ଆମ ଘରେ କମ୍ ବହୁତ ଖାଆନ୍ତି, ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ନେଇପାରିବେ। ଆଉ ମୁଁ ଏଇଟା ହାତ ନିଜେ ତିଆରି କରିଥିଲି, ଯେଉଁ କରି ପାଉଡ଼ର ସେଇଟା, ଆଉ ଏଇଟା ହେଉଛି ଏତିକି ଯେ ଆମେ ଅଧିକ ମସଲା ନେଇଗଲେ ଯେ ଆମର ମାନେ ତରକାରୀ ବହୁତ ଟେଷ୍ଟି ହେଇଯିବ, ସେଇଟା ହେଉଛି ଭୁଲ ଧାରଣା। ମସଲା ବହୁତ କମ୍ ପରିମାଣରେ ନେଇକି ବି ଆମେ ବନେଇ ପାରିବୁ, ପ୍ରସ୍ତୁତ କରିପାରିବୁ। ମୁଁ ଏଥିରେ ଟିକିଏ ଚିନି ରଖିଛି, ଆଉ ଏଥିରେ ଆଉ ଟିକିଏ ଗରମ ମସଲା ଦେଇଛି। ଆପଣ ସବୁବେଳେ ମନେ ରଖିଥିବେ ଯେ କମ୍ ମସଲାରେ ବି ଆମର ବହୁତ ସୁନ୍ଦର ଭାବରେ ସୁସ୍ୱାଦିତ ରୋଷେଇ ହୋଇପାରିବ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିନାହାନ୍ତି, ଯେଉଁଟା ମୁଁ ମସଲା ତିଆରି କରୁଥିଲି ଘରେ, ଆମେ କରି ପାଉଡ଼ର ଗରମ ମସଲା କେଉଁଭଳି ଭାବରେ ତିଆରି କରୁଛୁ, ଆଉ ସେଇଟା ମୁଁ ମୋ ନିଜ ହାତ ତିଆରି ଗରମ ମସଲା ହିଁ ମୁଁ ମୋର ତରକାରୀରେ ପକାଇବି। ଆପଣମାନେ ଯଦି ସେ ଭିଡ଼ିଓଟି ନ ଦେଖିଛନ୍ତି, ତାହେଲେ ମୋର ରହିଯାଇଥିବ ଭିଡ଼ିଓ 4-5 ଭିଡ଼ିଓ ତଳେ, ଯେ ଗରମ ମସଲା କେଉଁଭଳି ଭାବରେ ଘରେ ପ୍ରସ୍ତୁତ କରିପାରିବ, 4 ମସଲା ମୁଁ ତିଆରି କରିବା ଶିଖେଇଥିଲି। ଆପଣମାନେ ସେଇଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଆଉ ବହୁତ ବାସ୍ନା ହୁଏ, କିନ୍ତୁ କ୍ୱାଣ୍ଟିଟି କମ୍ ପକାଇବେ, ରହନା ବାବା କ୍ୱାଣ୍ଟିଟି ବହୁତ କମ୍ ପକାଇବେ, ତ ସେଇଟା ଆମର ମାନେ ନୁହେଁ ନା, ଆମେ ମାନେ ମସଲା ପକାଇବୁ ତ ବହୁତ ପକାଇଦେବୁ, ସେଇଟା ହେଉଛି ମାନେ ଭୁଲ। ଏବେ ମୋ ମସଲାଟା ରେଡ଼ି ହୋଇଗଲାଣି, ଆଉ ମୁଁ ଟିକିଏ ସେ 3-4 ପକାଇବି କାଜୁ ବଟା, ଆଉ ଭଲ ଭାବରେ ମିକ୍ସ କରିଦେବି। 2 ଆକୁ ଟିକିଏ ମିକ୍ସ କରି ତାକୁ ଟିକିଏ ମୁଁ ଚଲାଇବି, ଯେପରି ମାନେ ସବୁ ଜିନିଷର ଟିକିଏ ସ୍ମେଲ୍ ଥାଏ, ତା ନିଜର ସ୍ମେଲ୍ଟାକୁ ଛାଡ଼ିବାକୁ ଛାଡ଼ିଲା ପର୍ଯ୍ୟନ୍ତ ଆପଣ ତାକୁ ଟିକିଏ ଇଏ କରିବେ, ନହେଲେ ସେ କଞ୍ଚା ଲାଗେ ତରକାରୀ। ଯାହା ବି କରନ୍ତୁ, ଟିକିଏ ତ ତାକୁ ଆପଣ ତେଲରେ ତାକୁ ଭାଜିବା ଦରକାର, ଆମେ ଯେହେତୁ କାଜୁ ଆଉ ଚାରମଗଜ ପେଷ୍ଟ ପକାଇଛୁ, ତ ତାକୁ ଭଲ ଭାବରେ ଟିକିଏ ଚଲାଇବାକୁ ପଡ଼ିବ। ଦେନ୍ ମୁଁ ଆଡ଼୍ କରିବି କୋବି, କୋବି ମୁଁ ଆଡ଼୍ କରିଦେଇଛି, ଆଉ ଆକୁ ଭଲ ଭାବରେ ହଁ ଭାତ ଦେବିର ଭଲ ଭାବରେ ତାକୁ ଚଲାଇଦେବେ, ମିକ୍ସ କରିଦେବେ। ମୁଁ ଏବେ ଏଇଥିରେ ପାଣି ଦେଉଛି, ଅଳ୍ପ ପରିମାଣରେ ପାଣି ଦେବେ, କ୍ଷୀର ବି ଆଡ଼୍ କରିପାରିବେ, କିନ୍ତୁ କ୍ଷୀର ଦେଲେ ମୋ ଯାହା ଖାଇବନି, ତ ମୁଁ ଯେହେତୁ ଆମେ ସମସ୍ତଙ୍କ ପାଇଁ ଚିନ୍ତା କରି ଆମେ ଯାହା ବି ରୋଷେଇ କରିବୁ, ନଡ଼ିଆ ରସ ଦେଇପାରିବେ, ପାଣି ଦେଇପାରିବେ, ନହେଲେ କ୍ଷୀର ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ପାଣି ଦେଇଛି ଏଇଥିରେ। କାହିଁକି ବର୍ତ୍ତମାନ ମୋର କୋବି ତରକାରୀ ରେଡ଼ି ହୋଇଗଲାଣି, ଆଉ ମୁଁ ଏବେ ଡାଲି ବଘାରୁଛି, ଯଦି ପଡ଼ିଯିବ ସେପଟେ ମୋର, ଆଉ ମୁଁ ଯାଉଛି ମୋ ପୁଅକୁ ଖୁଆଇବି, ଗାଧୋଇବି, ବହୁତ ସାରା କାମ ରହିଲାଣି। ଆଉ କୋବି ତରକାରୀ କେମିତି ହେଲା ମୁଁ ହଁ ଟିକିଏ ନିଶ୍ଚୟ ଦେଖାଇବି, ସେଇଟା କେଉଁଭଳି ଭାବରେ ପ୍ରସ୍ତୁତ ହୋଇଗଲା ପରେ ତା'ର ଲୁକ୍ କେମିତି ଆସୁଛି, ଆଉ ଟେଷ୍ଟ କେମିତି ହେଉଛି, ସେଇଟା ଆପଣ ନିଜ ଘରେ ହିଁ ବନେଇ ସାରିଲା ପରେ ଜଣାପଡ଼ିବ। ଆଉ ଏଭଳି ଭାବରେ ପ୍ରସ୍ତୁତ କରନ୍ତୁ, ଯଦି ଏବେ ଆପଣ ମୋର ଦେଖୁଛନ୍ତି, ଆଜି ଖରାବେଳେ ଯଦି ଆପଣଙ୍କର କୋବି ତରକାରୀ କରିବାର ଅଛି ବା କୋବି ଘରେ ଅଛି, ତାହେଲେ ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ ଯେମିତି ହେଲେ ବି କମେଣ୍ଟ ବକ୍ସରେ ଜରୁର ବତେଇବେ। ଆଉ ତେବେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ଆଉ ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ୟୁଜର୍ ଯଦି ଦେଖୁଛନ୍ତି ତ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଏ ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ମୋର କୋବି ତରକାରୀ, ମୁଁ ଟିକିଏ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଷ୍ଟାଣ୍ଡରୁ। ଏଇ ଦେଖନ୍ତୁ ବହୁତ ସୁନ୍ଦର ଦେଖା ବି ଯାଉଛି, ଆଉ ଟେଷ୍ଟ ବି ଆର ସେତିକି ସୁନ୍ଦର ଲାଗିବ, ସେତିକି ଟେଷ୍ଟି ଲାଗିବ, ଆପଣ କେବେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ବହୁତ ସୁନ୍ଦର ଟେଷ୍ଟ।